ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାତନଳ କରଣ ସାହି କୋଠାଘରେ ରବିବାର ଦିନ ଆଠଗଡ଼ ତାଲୁକ ଖଲାଡ଼ିମୁଠା ବିଶ୍ୱକର୍ମା ସମାଜର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ସତ୍ୟବାଦୀ ମହାରଣା, ସମ୍ପାଦକ ଗୌରାଙ୍ଗ ମହାରଣା ଏବଂ କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ମହାରଣା ଯୋଗଦେଇ ସମାଜର ଆଭିମୁଖ୍ୟ, ସମାଜକୁ ସୁଦୃଢ଼ କରିବା, ପରସ୍ପର ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ ଆଲୋଚନା କରିଥିଲେ। ଏହାପରେ 2021 ବର୍ଷର ଆୟବ୍ୟୟ ହିସାବ କରି ସମସ୍ତଙ୍କ ଗୋଚରାର୍ଥେ ଜଣାଇଥିଲେ। ଏଥିରେ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ମୋ ନାଁ ଗୋପାଳକୃଷ୍ଣ ମହାରଣା, ଉଦୋଳା ବ୍ରାହ୍ମଣଖଲ ରଥବଂଶର କୋଷାଧ୍ୟକ୍ଷ। ଏଇଟା ଆଜିର ଆମର 16ତମ ବାର୍ଷିକ ସମ୍ମିଳନୀ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛୁ। କର୍ମ ହେଲା ଆମେ 2021ର ଯେଉଁ ବାର୍ଷିକ ସମ୍ମିଳନୀ କରିବାର ଥିଲା, ଏ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ସେଠି ବନ୍ଦ ଥିଲା। ବର୍ତ୍ତମାନ 2022ରେ ସେଇଟା ଆରମ୍ଭ ହେଲା। ଆଉ ବର୍ଷଟି ଯାକର ଭଲମନ୍ଦ ଯାହା କିଛି ହେଇଛି, ଆଜିର ହିସାବପତ୍ର ଏବଂ ବଂଶର କେମିତି ଉନ୍ନତି ହେବ, କାହାର କ'ଣ ଅସୁବିଧା ଅଛି, ସେ ଜିନିଷ ଆମେ ଲୋକଙ୍କ ପାଖରେ ଉତ୍ଥାପନ କରିବୁ। ସେଥିପାଇଁ ପ୍ରତିବର୍ଷ ଆମର ଏହି ବାର୍ଷିକ ଉତ୍ସବ ପାଳନ କରାଯାଏ। ସତ୍ୟବାଦୀ ମହାରଣା, ଆଠଗଡ଼ ତାଲୁକା ଖଲାଡ଼ିମୁଠା ରଥବଂଶର ସଭାପତି ଅଛି। ଆଜିର ଏହି ଯେଉଁ କରୋନା କଟକଣା ପାଇଁ, ଗତ ଡିସେମ୍ବର ମାସରେ ଆମର ଏ ଅଧିବେଶନ ହେବାର ଥିଲା, କିନ୍ତୁ କରୋନା କଟକଣା ପାଇଁ ଆମର ଅଧିବେଶନ ବନ୍ଦ ଥିଲା। ଆଜି ସେଇଟା ସୁଚାରୁ ରୂପେ ପାଳନ କରିବାକୁ ଯାଉଛୁ। ୟା ଭିତରେ ଆମର ବଂଶ ଭାଇମାନଙ୍କର କିଛି ସମସ୍ୟା ଅଛି, ଆୟବ୍ୟୟ ହିସାବ ଅଛି, ପ୍ଲସ୍ ମାନେ ନୂତନ କମିଟି ଗଠନ କରିବାର ଉଦ୍ଦେଶ୍ୟରେ ଆଜି ଆମେ ଏଠି ଏକତ୍ରିତ ହୋଇଛୁ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।